ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମନୁଷ୍ୟ ସବୁବେଳେ ନିଜର ଭବିଷ୍ୟତ ବିଷୟରେ ଜାଣିବାକୁ ବହୁତ ଇଚ୍ଛୁକ ଥାଏ। କିନ୍ତୁ ସମସ୍ତେ ନିଜ ଭାଗ୍ୟକୁ ତ ଅତି ସହଜରେ ଜାଣିବାକୁ ପାଇନଥାନ୍ତି। ଆଜିକାର ଯୁଗରେ ଲୋକମାନେ ଯେତେ ମଧ୍ୟ ଅଧିକ ଆଧୁନିକ ହୋଇଥିଲେ ମଧ୍ୟ ଅନ୍ଧବିଶ୍ୱାସୀ ହୋଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ସବୁ କାର୍ଯ୍ୟକୁ ବହୁତ କମ୍ ସମୟରେ ଶେଷ କରିବାକୁ ଚାହିଁଥାନ୍ତି। କିଛି ଲୋକ ଭବିଷ୍ୟତର ଆକଳନ କରି ସମସ୍ତଙ୍କୁ ଠକିଥାନ୍ତି। ଆଜି ଆମେ ଆପଣମାନଙ୍କୁ କିଛି ଫୁଲ ମାଧ୍ୟମରେ ଭବିଷ୍ୟତ ବିଷୟରେ ଜଣେଇବୁ। ଏହି ଚିତ୍ରରେ ତିନୋଟି ରଙ୍ଗର ଫୁଲ ଦେଖାଯାଉଛି। ତେବେ ଗୋଟିଏ ରଙ୍ଗର ଫୁଲ ଆପଣମାନେ ବାଛନ୍ତୁ। ଆପଣଙ୍କୁ ଯେଉଁ ରଙ୍ଗ ଅଧିକ ଭଲ ଲାଗେ, ସେହି ରଙ୍ଗକୁ ହିଁ ବାଛନ୍ତୁ। ଏହି ରଙ୍ଗର ଫୁଲ ଦ୍ୱାରା ଆପଣଙ୍କୁ ଭବିଷ୍ୟତ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତାରି ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ହିଁ ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆପଣଙ୍କୁ ଏହିସବୁ ମଧ୍ୟରୁ ପ୍ରଥମ ଧଳା ଗୋଲାପ ଫୁଲ ପସନ୍ଦ ହୋଇଥାଏ, ତାହା ହେଲେ ତାହାର ଅର୍ଥାତ୍ ଏହା କି ଆପଣ ଉର୍ଜାବାନ ଏବଂ ସକ୍ଷମ ଏବଂ ନିଜର ଉଦ୍ଦେଶ୍ୟ ପାଇଁ ଏକାଗ୍ରତା ରହିଲା ଭଳି ବ୍ୟକ୍ତି ଅଟନ୍ତି। ଆପଣଙ୍କ ଭିତର ସକାରାତ୍ମକତା ଆପଣଙ୍କୁ ସବୁ କାମରେ ବେଷ୍ଟ ଦେବା ପାଇଁ ପ୍ରେରିତ କରିଥାଏ। ଆପଣଙ୍କୁ ଏହା ଲାଗିଥାଏ କି ଜୀବନର ସୁରକ୍ଷା ପାଇଁ ଆପଣଙ୍କୁ ଲଗାତାର କାର୍ଯ୍ୟରତ ରଖିବାକୁ ପଡ଼ିବ। ଆପଣଙ୍କ ହାତ ଉପରେ ହାତ ରଖି ବସିବାକୁ ପସନ୍ଦ କରନ୍ତି ନାହିଁ। ଯଦି ଆପଣଙ୍କ ନଜର ଦ୍ୱିତୀୟ ନୀଳ ଗୋଲାପ ଫୁଲ ଉପରେ ଅଛି, ତାହା ହେଲେ ଆପଣ କଳାତ୍ମକ ସ୍ୱଭାବ ବ୍ୟକ୍ତି ଅଟନ୍ତି। ଆପଣ ଏକ ଅଲଗା ହିଁ ଗ୍ରହ ମଣିଷ ହୋଇଥାନ୍ତି। ଆପଣ ବହୁତ ଭାବୁକ ହୋଇଥାନ୍ତି, ଯାହା ପାଇଁ ଆପଣ ନିଜର ସେହି ଅଂଶକୁ ଧ୍ୟାନ ଦିଅନ୍ତି, ଯାହା ଉପରେ କାହାର ଧ୍ୟାନ ନ ଯାଉ ବା ନ ଯାଇଥାଏ। ଆପଣଙ୍କୁ ନିଜ ଧ୍ୟାନ ଏବଂ ଭାବନାକୁ ସମ୍ଭାଳିକି ରଖିବା ଆବଶ୍ୟକ ଅଛି। ଆପଣଙ୍କ ପସନ୍ଦ ଯଦି ତୃତୀୟ ନାଲି ଗୋଲାପ ହୋଇଥାଏ, ତେବେ ଆପଣ ବହୁତ ଉର୍ଜାବାନ ଏବଂ ରାଗି ହୋଇଥାନ୍ତି। ନିଜର ଚରିତ୍ର ଦୃଢ଼ତା ପାଇଁ ଜଣାଯାଇଥାଏ। ଆପଣଙ୍କୁ ଜୀବନରେ ଧୋକା ଖାଇବାରେ ବହୁତ ଡର ଲାଗିଥାଏ ଏବଂ ଆପଣ ନିଜ ଲୋକଙ୍କ ସୁରକ୍ଷା ପାଇଁ ସବୁବେଳେ ଚିନ୍ତାରେ ରହିଥାନ୍ତି। ଆପଣଙ୍କୁ ଏହାର ଧ୍ୟାନ ରଖିବା ଉଚିତ କି ଆପଣ ଯେଉଁ ବି ଜିନିଷ ଦେଖୁଥାନ୍ତି, ତାହା ବ୍ରହ୍ମାଣ୍ଡ ଦ୍ୱାରା ଆପଣଙ୍କୁ ପୁନଶ୍ଚ ମଧ୍ୟ ମିଳିଥାଏ। ଆଚ୍ଛା, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କୌଣସି ମତାମତ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ନିଶ୍ଚୟ ଲୋକମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ନମସ୍କାର।